ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନେ ବାର୍ଥ ସାର୍ଟିଫିକେଟ୍ ଆପ୍ଲାଏ କରିଥିଲେ ଆଉ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ଟି ଚେକ୍ କରି ସାର୍ଟିଫିକେଟ୍ଟିକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ଆପଣମାନେ ଅନଲାଇନ୍ ମାଧ୍ୟମରେ ବାର୍ଥ ସାର୍ଟିଫିକେଟ୍ଟିକୁ ଡାଉନଲୋଡ଼୍ କରିପାରିବେ, ଚାଲନ୍ତୁ ଦେଖିବା। ସେଥିପାଇଁ ଆପଣଙ୍କର ମୋବାଇଲ୍ ଫୋନ୍ କିମ୍ବା କମ୍ପ୍ୟୁଟରର ଯେକୌଣସି ଏକ ବ୍ରାଉଜରକୁ ଯାଆନ୍ତୁ। ବ୍ରାଉଜରକୁ ଗଲା ପରେ ସର୍ଚ୍ଚ ବାର୍ରେ ସର୍ଚ୍ଚ କରନ୍ତୁ ଓଡ଼ିଶା ଡେଥ୍ ଆଣ୍ଡ ବାର୍ଥ। ଲେଖି ଉପରେ କ୍ଲିକ୍ କରନ୍ତୁ। ଏମିତି ଆପଣମାନେ ସେଥିରେ କ୍ଲିକ୍ କରିବେ, ଆପଣମାନେ ଓଡ଼ିଶା ବାର୍ଥ ଆଣ୍ଡ ଡେଥ୍, ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ ଓଡ଼ିଶା ବାର୍ଥ ଆଣ୍ଡ ଡେଥ୍ ଅଫିସିଆଲ୍ ୱେବସାଇଟ୍ଟିକୁ। ଏଠାକୁ ଆସିଲା ପରେ ଆପଣମାନେ ପ୍ରଥମେ ଅନଲାଇନ୍ ସିଟିଜେନ୍ ସର୍ଭିସ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଚୁଜ୍ your ଲୋକେସନ୍ରେ ପିଲାଟି ଯେଉଁଠି ଜନ୍ମ ହୋଇଛି, ତା'ର ଲୋକେସନ୍ଟି ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ। ପରେ ଚୁଜ୍ your location, ହସ୍ପିଟାଲର ଲୋକେସନ୍ଟି ଚୁଜ୍ କରିବେ। କ୍ଲୋଜ୍ରେ ଏଠାରେ ଅନଲାଇନ୍ ବାର୍ଥ ସର୍ଭିସର ସମସ୍ତ ଅପସନ୍ ଶୋ କରୁଥିବ। ତ ସେଥିପାଇଁ ଦେଖନ୍ତୁ, ତଳେ ଦିଆଯାଇଥିବା "Check birth application status or download certificate", ତାରି ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣ ସେଠାରେ କ୍ଲିକ୍ କରିବେ, ତାପର ପେଜ୍ରେ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରିବା ପାଇଁ ପ୍ରଥମେ ଚୁଜ୍ your service ଜାଗାରେ ଏଠାରେ ବାର୍ଥ ରେଜିଷ୍ଟ୍ରେସନଟିକୁ ସିଲେକ୍ଟ କରନ୍ତୁ। ଡେଟ୍ ଅଫ୍ ବାର୍ଥରେ ପିଲାର ଡେଟ୍ ଅଫ୍ ବାର୍ଥ ଦେଇଦିଅନ୍ତୁ ବା ଡେଟ୍ ଅଫ୍ ବାର୍ଥ ଦେଇସାରିଲା ପରେ ଦେଖନ୍ତୁ, ଆପଣ ଚାହିଁଲେ ଆପ୍ଲିକେସନ୍ ନମ୍ବର ନହେଲେ ରେଜିଷ୍ଟ୍ରେସନ୍ ନମ୍ବର ଦେଲେ ବି ଏଠାରେ ଚେକ୍ କରିପାରିବେ। ତ ଯେକୌଣସି ଗୋଟିଏ ନମ୍ବର ଆପଣ ଏଠାରେ ଦେଇଦିଅନ୍ତୁ। ସର୍ଚ୍ଚ ରେଜଲ୍ଟରେ ଯେପରିକି ଆପଣ ଦେଖିବା ପାଇଁ ପାଉଥିବେ, ତାଙ୍କର registration number, request number, date of birth, application number, application date, applicant name, child name, application status ଏଠାରେ ଶୋ କରୁଥିବ। ଯଦି ଆପଣଙ୍କର ସାର୍ଟିଫିକେଟ୍ ଇସ୍ୟୁଡ୍ ବୋଲି ଶୋ, ତାହେଲେ ଆପଣଙ୍କର ସାର୍ଟିଫିକେଟ୍ଟିକୁ ଆପଣ ଡାଉନଲୋଡ଼୍ କରିପାରିବେ। ସାର୍ଟିଫିକେଟ୍ଟିକୁ ଡାଉନଲୋଡ଼୍ କରିବା ପାଇଁ ପ୍ରଥମେ ଆପଣଙ୍କର ରେଜିଷ୍ଟର ମୋବାଇଲ୍ ନମ୍ବରଟି ଦେଇଦିଅନ୍ତୁ। ଯେଉଁ ମୋବାଇଲ୍ ନମ୍ବର ଆପଣ ହସ୍ପିଟାଲରେ ଦେଇଥିଲେ ବା ଆପ୍ଲାଏ ଟାଇମ୍ରେ, ଆପଣଙ୍କର ସେଇ ନମ୍ବରଟି ଦେଇସାରିଲା ପରେ ଆପଣ ସେଣ୍ଡ ଓଟିପି ଉପରେ କ୍ଲିକ୍ କରନ୍ତୁ। ପରେ ଆପଣଙ୍କର ସେଇ ମୋବାଇଲ୍ ନମ୍ବରଟିକୁ ଗୋଟେ ଓଟିପି ଯିବ। ଓଟିପିର ଏକ୍ସପାୟରି ଟାଇମ୍ ହେଉଛି 10 ମିନିଟ୍। ତ 10 ମିନିଟ୍ ଭିତରେ ସେଇ ଓଟିପିଟିକୁ ଦେଇଦିଅନ୍ତୁ। ତାପରେ ଆପଣଙ୍କର ସେଇ ସାର୍ଟିଫିକେଟ୍ଟି ପିଡିଏଫ୍ ଫର୍ମାଟ୍ରେ ଡାଉନଲୋଡ଼୍ ହୋଇଯିବ। ଦେଖନ୍ତୁ, ଆପଣ ଅନଲାଇନ୍ରେ ବାର୍ଥ ସାର୍ଟିଫିକେଟ୍ଟି ଡାଉନଲୋଡ଼୍ କଲା ପରେ ଆପଣଙ୍କର ବାର୍ଥ ସାର୍ଟିଫିକେଟ୍ଟି କିଛି ଏମିତି ଶୋ କରୁଥିବ। ଏଠି ଆପଣଙ୍କର ବାର୍ଥ ସାର୍ଟିଫିକେଟ୍ଟି ଆବଶ୍ୟକ ପଡ଼ୁଛି, ସେଇଠି ଆପଣ ଏଇ ସାର୍ଟିଫିକେଟ୍ଟିକୁ ବ୍ୟବହାର କରିପାରିବେ। ତ ଏମିତି ପ୍ରୋସେସ୍ରେ ଆପଣ ଅନଲାଇନ୍ ମାଧ୍ୟମରେ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ଟି ଚେକ୍ କରି ଆପଣଙ୍କର ବାର୍ଥ ସାର୍ଟିଫିକେଟ୍ଟିକୁ ଡାଉନଲୋଡ଼୍ କରିପାରିବେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ, ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। Thanks for watching. Jay Jagannath.